ଆଜି ଶୁଣିବା ପର୍ଶୁରାମ ସାହୁଙ୍କ କ୍ଷୁଦ୍ର ଗଳ୍ପ ଅବିଶ୍ୱାସ। ସୌଦାମିନୀ ସବୁବେଳେ ସ୍ୱାମୀଙ୍କ ଉପରେ ରାଗନ୍ତି। ବାହା ହୋଇ ଆସିଲା ଦିନଠୁ ତାଙ୍କର ସ୍ୱାମୀଙ୍କ ବିରୋଧରେ ନାନା ପ୍ରକାର ମନ୍ତବ୍ୟ। ଏହି ମନ୍ତବ୍ୟର ଏତେ ଲମ୍ବା ତାଲିକା ଯେ ଥରେ ଗପିବା ଆରମ୍ଭ କରିଦେଲେ ଶୁଣିଥିବା ଲୋକ ବୋର୍ ହେବ, ନହେଲେ ତାର ଲମ୍ବା ଲମ୍ବା ହାଇ ଆସିଯିବ। ସୌଦାମିନୀ ଯଦି ମନ୍ତବ୍ୟଗୁଡ଼ିକୁ ଲେଖିବାକୁ ଚେଷ୍ଟା କରିବେ ତେବେ ତାହା ଅଧଦିସ୍ତା କାଗଜରୁ କମ୍ ହେବ ନାହିଁ। ତାଙ୍କର ସେ ଲମ୍ବା ତାଲିକା ମଧ୍ୟରେ ସର୍ବଶ୍ରେଷ୍ଠ ଅଭିଯୋଗ ହେଉଛି ଶିବଶଙ୍କରଙ୍କର ଚରିତ୍ରଗତ ତ୍ରୁଟି। ଏହି ଚରିତ୍ରଗତ ତ୍ରୁଟିକୁ ନେଇ ସୌଦାମିନୀ ଯେତେବେଳେ ଅଭିଯୋଗ କରନ୍ତି ସେତେବେଳେ ଶିବଶଙ୍କର ଚୁପଚାପ ସହିଯାଆନ୍ତି ଆଉ ଭଗବାନଙ୍କ ଉଦ୍ଦେଶ୍ୟରେ ଦୁଇ ହାତ ଟେକି ଦିଅନ୍ତି। ଈଶ୍ୱର ସବୁ ଜାଣନ୍ତି, କେହି ଦେଖୁ ବା ନ ଦେଖୁ ସେ ଏକା ଦେଖୁଛନ୍ତି। ସେ ଚୁପଚାପ ବାହାରକୁ ଚାଲିଯାଆନ୍ତି। ଦିନେ ଦୁଇ ଦିନ ଯାଏଁ ସୌଦାମିନୀ ଏମିତି ରାଗରେ ଗରଗର ହୁଅନ୍ତି। ସୌଦାମିନୀଙ୍କୁ ସାହାଯ୍ୟ କରେ ଝିଅ ମୋନା। ସେ ବି ସେମିତି ବାପାଙ୍କୁ ଏକ ଭିନ୍ନ ମଣିଷ ଭାବରେ ଦେଖେ। ବାପାଙ୍କୁ ଯଥୋଚିତ ସମ୍ମାନ ଦେବାକୁ ମଧ୍ୟ ଆନ୍ତରିକ ଇଚ୍ଛା କରେ ନାହିଁ। ବାପା ଶିବଶଙ୍କର କେବେ ବି କୌଣସି ପ୍ରକାର ଅଭାବ କରିନାହାନ୍ତି, କିନ୍ତୁ ଅଯଥା ଖର୍ଚ୍ଚ ନ କରିବାକୁ ସବୁବେଳେ ମା ଝିଅଙ୍କୁ ତାଗିଦ କରି ଆସିଛନ୍ତି। ସବୁବେଳେ ଗୋଟେ କଥା କୁହନ୍ତି, ତମମାନଙ୍କର ନିହାତି ଆବଶ୍ୟକ ଜିନିଷ ମୁଁ ଦେବି, ମନା କରୁନି, ମାତ୍ର ଆମେ ଯେଉଁ ପଇସାରେ ଚଳୁଛେ ତାହା ଆମ ପଇସା ନୁହେଁ, ଅନ୍ୟର। ବାପାଙ୍କର ଏହି ଅନ୍ୟର ଅର୍ଥ ସହଜରେ ବୁଝିପାରନ୍ତିନି ମା ଆଉ ଝିଅ। ସେମାନେ ଭାବି ନିଅନ୍ତି ବାପା ଅତ୍ୟଧିକ ଈଶ୍ୱର ବିଶ୍ୱାସୀ ବୋଲି ବୋଧହୁଏ ଏମିତି କହନ୍ତି। ଘଣ୍ଟା ଘଣ୍ଟା ପୂଜାର୍ଚ୍ଚନା ଭିତରେ ସେ ବେଳେବେଳେ କୁହନ୍ତି, ଯାହା ହେଇଯାଇଛି, ଯାହା ହେଉଛି ଆଉ ଯାହା ହେବ ତାହା ସବୁ ବିଧି ନିର୍ଦ୍ଦିଷ୍ଟ। ଈଶ୍ୱରଙ୍କ ବିନା ଦୁନିଆରେ କିଛି ବି ସମ୍ଭବ ନୁହେଁ। ତାଙ୍କର ଇଚ୍ଛା ବିନା ଗଛର ପତ୍ର ବି କଅଁଳେ ନାହିଁ। ସୌଦାମିନୀ ଏ କଥାରେ ପ୍ରବଳ ଚିଡ଼ି ଉଠନ୍ତି। ମୋନାଲିସା ବିରକ୍ତ ହୁଏ, ବାପା ଆଜିକାଲି ଯୁଗରେ ଏତେ ଈଶ୍ୱର ବିଶ୍ୱାସୀ ହେଲେ କ'ଣ ଚଳିବ, ଏଇଥିପାଇଁ ବଡ଼ ହଇରାଣ ହେବାକୁ ପଡ଼ୁଛି। ଶିବଶଙ୍କର ମନେ ମନେ ଭାବନ୍ତି, ଝିଅ ମୋନା ବିଜ୍ଞାନର ଛାତ୍ରୀ ଏବଂ ଫିଜିକ୍ସରେ ପିଜି କରେ, ପଦାର୍ଥ ବିଜ୍ଞାନର କଥା ଚିନ୍ତା କରି କରି ଈଶ୍ୱରଙ୍କୁ ବି ବୋଧେ ଭୁଲିଗଲାଣି। ଈଶ୍ୱରଙ୍କ ସ୍ଥିତି ସମ୍ପର୍କରେ ଥରେ ମନରେ ଆସିଗଲେ ବଳେ ବୁଝିପାରିବ। ମା ଓ ଝିଅଙ୍କ ସହିତ କୌଣସି ଯୁକ୍ତିତର୍କ ନକରି ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତି ଶିବଶଙ୍କର। ଦିନେ ଦୋକାନରୁ ଫେରି ଶିବଶଙ୍କର ରାତି 11ଟାରେ ଖାଇବା ଟେବୁଲ ପାଖରେ କହିଲେ, ଧରଣୀ ଝିଅ ବାହାଘର ଠିକ ହୋଇଯାଇଛି। ବିଚାରି ବିଧବା, କେତେଦିନ ଝିଅକୁ ଘରେ ରଖିବ? ଧରଣୀ ସ୍ତ୍ରୀ କହିଛି ଆମ ସମସ୍ତଙ୍କୁ ଯିବାକୁ ହେବ। ସୌଦାମିନୀ ଫଁ କରି ଉଠି ପଡ଼ିଲେ। ଆହତ ନାଗୁଣୀ ପରି ସେ ଖାଇବା ଥାଳିକୁ ଫୋପାଡ଼ି ଦେଇ ଶୋଇବା ଘରକୁ ଚାଲିଯାଇଥିଲେ। ମା ପଛେ ପଛେ ମୋନା ବି ଚାଲିଯାଇଥିଲା ଖାଇବା ଟେବୁଲ ଛାଡ଼ିକରି। ଶିବଶଙ୍କର ଏମିତି ଅଘଟଣ ଘଟିବ ବୋଲି ଜାଣିଥିଲେ। ସେ ନିଜେ ଥାଳିର ଅବଶିଷ୍ଟ ଖାଦ୍ୟକୁ ଖାଇଦେଇ ନିଜ ବେଡ୍ରୁମ୍କୁ ଶୋଇବାକୁ ଚାଲିଯାଇଥିଲେ। ମା ଝିଅ ଚୁପଚାପ ନିଜ ନିଜ ଖଟରେ ଶୋଇ ରହି କେତେ କ'ଣ ଭାବି ଚାଲିଥିଲେ। ମୋନା ଭାବୁଥିଲା, ଧରଣୀ ଅଙ୍କଲଙ୍କ ଝିଅ ଝରଣା ତାର କ୍ଲାସମେଟ୍, ମାତ୍ର ସେ ଏମିତି ଫିଟ୍ଫାଟ୍ରେ ଆସେ, ସେ ବି ସେମିତି ଫିଟ୍ଫାଟ୍ରେ ନଥାଏ। ବୋଉ କହେ, ଧରଣୀର ବିଧବା ସ୍ତ୍ରୀ ସହିତ ବାପାଙ୍କର ଖରାପ ସମ୍ପର୍କ ଅଛି, ବାହାରେ ଲୋକେ ବି ସେମିତି କହନ୍ତି, ତା ନ ହୋଇଥିଲେ ବିଧବା ସ୍ତ୍ରୀ ଲୋକଟାକୁ ବାପା ଏତେ ଟଙ୍କା ଦିଅନ୍ତେ କାହିଁକି, ତାର ରହିବା ଓ ଚଳିବାରେ କିଛି ଅସୁବିଧା ନାହିଁ, ସହରରେ ସେ ଜାଗା କିଣି ଘର କରିଛି, ବିଧବା ସ୍ତ୍ରୀ ଲୋକର ରୋଜଗାର ନାହିଁ, ଆଗରୁ ଭଡ଼ାରେ ରହୁଥିଲେ, ଘର ମାଲିକ ଓଲଟା ସିଧା କହିବାରୁ ବାପା ନିଜେ ତା ପାଇଁ ଜାଗା କିଣିଦେଲେ, ସେଇ ଜାଗାରେ ଏକ ଘର ତିଆରି କରିଦେଲେ। ଏକଥା ବାପା ଯେତେ ଲୁଚାଇଲେ ବି କଥା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ବେଳେବେଳେ ସ୍କୁଲରେ ବାପା ଝରଣା ହାତକୁ ମୁଠା ମୁଠା ଟଙ୍କା ବଢ଼ାଇ ଦିଅନ୍ତି, ତୋ ମାଆକୁ ଦେବୁ କହନ୍ତି। ସେତେବେଳେ କିଶୋରୀ ମୋନା ସିନା ବୁଝିପାରୁନଥିଲା, ଏବେ କ'ଣ ତାକୁ ବୁଝିବାକୁ ବାକି ଅଛି, କ'ଣ ପାଇଁ ଝରଣା ହାତରେ ବାପା ଏତେ ଟଙ୍କା ଦିଅନ୍ତି। ସ୍କୁଲକୁ ଆସିବାକୁ ତା ପାଇଁ ରିକ୍ସା ଠିକ୍ କରିଛନ୍ତି, ମାସକୁ ମାସ ରିକ୍ସାବାଲା ବି ବାପାଙ୍କ ଠାରୁ ଆସି ଟଙ୍କା ନେଇଯାଏ। ମା ଝିଅ ରାଜସୁଖ ଭୋଗ କରନ୍ତି, ଝିଅଟାକୁ ବି ଟିକେ ଲାଜ ନାହିଁ, ହାତ ବଢ଼େଇ ପରଲୋକ ଠାରୁ ଟଙ୍କା ନିଏ, ଆଉ ମୋନା ପଇସା ମାଗିଲା ବେଳେ ବାପା ମନା କରନ୍ତି, ପଇସା କ'ଣ ଦରକାର, କ'ଣ କିଣିବୁ କହ କିଣିଦେବି, ସବୁ କଥାରେ କ'ଣ ଖର୍ଚ୍ଚ କହ, କି ଜିନିଷ କିଣିବୁ, କେତେ ଜିନିଷ କଥା କହିବ ମୋନା, ପଇସା ପାଇବା ପୂର୍ବରୁ ସେ କ'ଣ ହିସାବ ଦେବ ବାପାଙ୍କୁ, ସେଥିପାଇଁ ସେ ବାପାଙ୍କ ଠାରୁ ସିଧାସଳଖ ପଇସା ନିଏ ନାହିଁ, ଯାହା ଯେତେବେଳେ ଦରକାର ମାଆକୁ କହେ। ସୌଦାମିନୀ ଭାବୁଥିଲେ ନିଜ ସ୍ୱାମୀଙ୍କ କଥା, ନିଜକୁ ନିଜେ ଧିକ୍କାର କରୁଥିଲେ ମଧ୍ୟ
ଏମିତିକା ସ୍ୱାମୀଟିଏ ସେ ପାଇଛି ଯିଏ ସାରା ଜୀବନ ତାକୁ କନ୍ଦାଇ ଆସିଛନ୍ତି। ଶିବଶଙ୍କର ତାକୁ ଭଲ ପାଆନ୍ତି, କିନ୍ତୁ ସେ ଭଲ ପାଇବାରେ ଆନ୍ତରିକତା ନଥିଲା ଭଳି ସେ ଅନୁଭବ କରେ। ମଣିଷ ଯେମିତି ତା ଘରର ବାସନକୁ, ତକିଆକୁ, ଖଟକୁ, ଆଲମିରାକୁ ଭଲ ପାଏ, ସେମିତି ସୌଦାମିନୀକୁ ଭଲ ପାଆନ୍ତି ଶିବଶଙ୍କର। ବେଳେବେଳେ ବାହାରର ଲୋକେ କହନ୍ତି ଶିବଶଙ୍କର ଧରଣୀ ଘରକୁ ଯିବା ଆସିବା କଥା, ଧରଣୀ ସ୍ତ୍ରୀ ସହିତ ତାଙ୍କର ଅନୈତିକ ସମ୍ପର୍କର କଥା, ଧରଣୀ ସ୍ତ୍ରୀକୁ ମୁଠା ମୁଠା ଟଙ୍କା ଦେବା କଥା, ଧରଣୀ ସ୍ତ୍ରୀ ପାଇଁ ସହରରେ ଜାଗା ଘର ତୋଳିଦେବା କଥା। ସ୍ୱାମୀଙ୍କୁ କେତେଥର କହିଲେଣି ଏ ବିଷୟରେ, କିନ୍ତୁ ଶିବଶଙ୍କର ଏଡ଼ାଇ ଦିଅନ୍ତି ଏ କଥାକୁ, ଲୋକଙ୍କ କଥା ନ ଶୁଣିବାକୁ ତାକୁ ବାରଣ କରନ୍ତି, ସବୁ ସେହି ଭଗବାନଙ୍କ ଉପରେ ଛାଡ଼ିଦିଅ ବୋଲି କହନ୍ତି, ଆଉ ସ୍ୱାମୀକୁ ବିଶ୍ୱାସ କରିବାକୁ କହନ୍ତି। ସୌଦାମିନୀ ସେତେବେଳେ ନିଆଁବାଣ ହୋଇଯାଆନ୍ତି। ବିଶ୍ୱାସ, କେଉଁ ବିଶ୍ୱାସର କଥା କହୁଛ? ଗୋଟେ ବିଧବା ପାଇଁ ତମ ମନରେ ଏତେ ଦରଦ କ'ଣ ପାଇଁ ଶୁଣି? କ'ଣ ପାଇଁ ତାକୁ ତମେ ମୁଠା ମୁଠା ଟଙ୍କା ଦେଇ ଚାଲିଛ? ସହର ଜାଗା କିଣିଦେଲ, ଘର କରେଇଦେଲ, ତା ଝିଅକୁ ଟଙ୍କା ଦେବ, ଆଉ ମୋ ଝିଅ ମାଗିଲେ ହିସାବ ଖୋଜିବ। ସେତେବେଳେ ଶିବଶଙ୍କର ଚୁପଚାପ ଘରୁ ବାହାରି ଯାଆନ୍ତି। ଶିବଶଙ୍କର ଶୋଇଲାବେଳେ ଭାବୁଥିଲେ ସବୁ ସତକଥା କହିଦେବା ଉଚିତ, ନହେଲେ ମା ଝିଅ ଦୁଇଟାଙ୍କର କ'ଣ ନାହିଁ କ'ଣ ସେମାନେ ଭାବିବେ। ନିଜ ବେଡ୍ରୁମ୍ରୁ ବାହାରିଲେ, ଭଗବାନଙ୍କ ଉଦ୍ଦେଶ୍ୟରେ ହାତ ଯୋଡ଼ି ନିଜର ଅବୁଝା ସ୍ତ୍ରୀକୁ ବୁଝାଇବାକୁ ସ୍ତ୍ରୀ ଶୋଇଥିବା ରୁମ୍ର କବାଟ ଠକ୍ ଠକ୍ କଲେ। ଝିଅ ମନା ଖୋଲିଲା କବାଟ। ଶିବଶଙ୍କର ଚେୟାର ଟାଣି ବସିଲେ ଆଉ କଥା ଆରମ୍ଭ କଲେ। ଆଜି ତମ ମା ଝିଅଙ୍କୁ ସବୁ ସତ କଥା କହିବି, ମୋ କଥା ନ ସରିବା ଯାଏଁ ତମେ କେହି ବି ମୁହଁ ଖୋଲିବ ନାହିଁ। ମୁଁ ସେତେବେଳେ ମେଡ଼ିସିନ ହୋଲସେଲିଂ ବ୍ୟବସାୟ ନୂଆ ଆରମ୍ଭ କରିଥାଏ, ଧରଣୀ ଆସି ଆମ ଦୋକାନରେ କାମ କରୁଥାଏ। ଧରଣୀର ସେତେବେଳକୁ 2 ବର୍ଷ ହୋଇଥାଏ ବାହାଘର, ତାର ଝିଅକୁ ମାତ୍ର ବର୍ଷେ ହୋଇଥାଏ। ଆମେ ରାସ୍ତାରେ ମେଡ଼ିସିନ କାର୍ଟୁନ ଧରି ଅଟୋରିକ୍ସାରେ ଗଲାବେଳେ ପଛରୁ ଏକ ବଡ଼ ଟ୍ରକ୍ ଧକ୍କା ଦେଲା, ଗାଡ଼ିରୁ ଛିଟିକି ପଡ଼ି ଧରଣୀ ଟ୍ରକ୍ ଚାପାରେ ସ୍ପଟ୍ ଡେଥ୍ ହୋଇଗଲା, ଏକଥା ତମମାନେ ଜାଣ। ସେ ତା ନାଁରେ 2 ଲକ୍ଷ ଟଙ୍କାର ଏକ ଜୀବନ ବୀମା ପଲିସି କରିଥିଲା, ଆଉ ଗାଡ଼ି ମାଲିକ ତାକୁ 1 ଲକ୍ଷ ଟଙ୍କା ଦେଲା। ଆମ ବ୍ୟବସାୟର ସେତେବେଳେ ଦେବାଳିଆ ଅବସ୍ଥା, ନୂଆ ନୂଆ ବେପାର, ମୁଁ ଗୁଡ଼ାଏ କ୍ଷତି ସହୁଥାଏ, ବ୍ୟବସାୟ ଚଳାଇବା ପାଇଁ ଟଙ୍କାର ଆବଶ୍ୟକତା ଥାଏ। ଏଇଭଳି ଅବସ୍ଥାରେ ମୁଁ ଦିନେ ଧରଣୀର ସ୍ତ୍ରୀକୁ କହିଲି, ସେ ଟଙ୍କା ଦିଅ, ମୁଁ ବେପାରରେ ଖଟାଏ, ଯାହା ଲାଭ ହେବ ତମର ମୋର ଅଧା ଅଧା। ଧରଣୀର ସ୍ତ୍ରୀ ସିଧା ସବୁ ଟଙ୍କା ଦେଇଦେଲା, କହିଲା, ବାବୁ ସିଏ ତ ଚାଲିଗଲେ, ଏ ଟଙ୍କା ନେଇ ମୁଁ କ'ଣ କରିବି? ଆପଣ ଏ ଟଙ୍କା ରଖନ୍ତୁ, ଆମେ ମା ଝିଅ 2 ଜଣ ଆପଣଙ୍କୁ ଲାଗିଲୁ, ଏ ଟଙ୍କା ସଞ୍ଚୟ କରି ମୁଁ ବ୍ୟାଙ୍କରେ ରଖିଥାନ୍ତି, ଯାହା ମିଳିଥାନ୍ତା ସେ ସୁଧରେ ଚଳିଥାନ୍ତୁ। ଏତକ ଯଦି ଆପଣଙ୍କ କାମରେ ଲାଗିପାରିଲା ତାହା ଆମ ପାଇଁ ବଡ଼ କଥା, ଆପଣ ତ ତାକୁ ସାନ ଭାଇ ଭଳି ଭାବନ୍ତି ବୋଲି ସେ କହୁଥିଲେ। ବଡ଼ ଭାଇ କ'ଣ କେବେ ତାର ସାନ ଭାଇର ବିଧବା ସ୍ତ୍ରୀ ଆଉ ଝିଅକୁ ରାସ୍ତା କଡ଼କୁ ଠେଲିଦେବ? ଉପରେ ଈଶ୍ୱର ଅଛନ୍ତି, ଆମର ଯଦି ରାସ୍ତା କଡ଼କୁ ଯିବାର ଭାଗ୍ୟରେ ଲେଖାଥିବ ଆପଣ ଚାହିଁଲେ ବି ଅଟକାଇ ପାରିବେ ନାହିଁ। ତାର ସେହି ଟଙ୍କାକୁ ମୁଁ ନେଇ ମେଡ଼ିସିନ ହୋଲସେଲିଂ ବେପାରରେ ଲଗାଇଲି, ଆଉ ଆଜି ଆମେ ଯେଉଁ ବଡ଼ ସଂସ୍ଥା କରିଛେ ସେସବୁ କେବଳ ତାରି ଟଙ୍କା ଯୋଗୁଁ। ସେଦିନ ଧରଣୀର ସ୍ତ୍ରୀ ଯଦି ଟଙ୍କା ଦେଇନଥାନ୍ତା ଆମର ଅବସ୍ଥା ଆଜି ଏମିତି ନଥାନ୍ତା। ମୁଁ ଭଗବାନଙ୍କ ରାଣ ଖାଇଥିଲି ସେଦିନ ବିଜନେସ୍ର ଲାଭ ଅଧା ଅଧା କରିବାକୁ, ଆଜି ତାହା ହିଁ କରିଛି। ତା ଘରକୁ ଦିନେ ଦିନେ ମୁଁ ଯାଏ ହିସାବ ଦେବାକୁ, ଜାଣିଛ ସେ କିନ୍ତୁ ସବୁବେଳେ ମନା କରେ, ଆଉ କହେ, ବାବୁ ମୁଁ ଯେତିକି ଟଙ୍କା ଦେଇଛି ଆପଣ ତ ତାଠାରୁ ଯଥେଷ୍ଟ ଅଧିକ ଦେଲେଣି, ମୋ ପିଲାକୁ ଭଲ ସ୍କୁଲରେ ଓ କଲେଜରେ ପାଠ ପଢ଼ାଉଛନ୍ତି, ମୋତେ କେବେ ଅଭାବରେ ରଖିନାହାନ୍ତି, ଏସବୁ ହିସାବ କ'ଣ ଦରକାର? ଝିଅଟିକୁ ବାହା କରିଦେଲେ ମୋର ଚିନ୍ତା ସରିଲା। ଏଥର ସୌଦାମିନୀ କ'ଣ ବୁଝିଲେ କେଜାଣି, ଶିବଶଙ୍କରଙ୍କ ଗୋଡ଼ତଳେ ଲମ୍ବ ହୋଇ ପଡ଼ିଯାଇ କହିଲେ, ମୁଁ ପାତକୀ ପାପାଚାରିଣୀ, କେତେ ଭୁଲ ବୁଝିଥିଲି ତୁମକୁ ଏତେ ବର୍ଷ ହେଲା। ପର କଥାରେ ଭାସିଯାଇ କ'ଣ ନା କ'ଣ ଭାବି ଚାଲିଥିଲି, ଧରଣୀର ସ୍ତ୍ରୀ ଆମ ପାଇଁ, ମୋ ସ୍ୱାମୀ ପାଇଁ ଏତେ ବଡ଼ ତ୍ୟାଗ କରିପାରିଲା, ଆଉ ମୁଁ ମୋ ସ୍ୱାମୀଙ୍କୁ ବୁଝିପାରିଲି ନାହିଁ। ଝରଣାର ବାହାଘର କେବେ? ତମେ ବେଦିରେ ବାହା ଦେବ, ଆଉ ମୁଁ ତାର ମା ହେବି, ଆମରି ଘରେ ବାହାଘର ହେବ, କ'ଣ କହୁଛୁ ମୋନା? ମୋନା କହିଲା, ହଁ ତ, ସେ ମୋ ଭଉଣୀ ପରି, କିନ୍ତୁ ବାପା ଏତେ ବଡ଼ ସତ କଥାଟିକୁ ଆଜି ପର୍ଯ୍ୟନ୍ତ ଆମ ପାଖରେ ଲୁଚାଇଥିଲ କାହିଁକି? ଶିବଶଙ୍କର କହିଲେ, ମାରେ ସବୁ କଥାର ସମାଧାନ ପାଇଁ ଧୈର୍ଯ୍ୟ ଆଉ ସମୟ ଦରକାର, ଆଜି ତୁ ଆଉ ତୋ ମା
ଯେମିତି କଥାଟିର ମର୍ମ ବୁଝିପାରିଲ। ପାଞ୍ଚ ବର୍ଷ ପୂର୍ବରୁ କ'ଣ ବୁଝିପାରିଥାନ୍ତ? ଛାଇ ଆଲୁଅର ଖେଳ ପରି ସମୟ ସବୁ କଥାର ସମାଧାନ କରିଥାଏ। ତେଣୁ ଧୈର୍ଯ୍ୟର ସହ ଆମକୁ ସେହି ସମୟକୁ ଅପେକ୍ଷା କରିବାକୁ ପଡ଼ିବ।